ମନା ହୋସିକି ସାହୁ ମାମିଲି ବେଲେ ରନ୍ଧିଆ ଗଲା ରାତି ଆମେ ମାତୃ ଶକ୍ତି ଖର୍ଜୁରା ଗାନି ଖର୍ଜୁରା ଆଣିଥିଲୁ ବର୍ଷା ଅନୁକୂଳ ମାନେ ଇଏ ଲାଗି ବର୍ଷା ଲାଗି ନେଇ ହେଇପାରିଲା ଆରୁ ଫେର୍ ସେଟାକେ ଇଥର ସେ ଆଜ୍ଞାମାନଙ୍କୁ ଅଟକେଇକି ରଖିଛୁ ଇଥର 6 ବଜେରୁ ଆମେ ଆରମ୍ଭ କରମୁ ଆର୍ ଆପଣମାନେ ବିପୁଲ ସଂଖ୍ୟାରେ ଦେଖି ଆସୁନ୍ ଆରୁ ଏଇ ଡଣକେ ଉପଭୋଗ କରୁ ଆଉ ମନୋରଞ୍ଜନ ମଧ୍ୟ କରୁ ଆଉ ଏତିକି ଆପଣମାନଙ୍କୁ ଯେମିତି ଆସୁନ୍ ଦେଖୁନ୍ ମନୋରଞ୍ଜନ କରୁନ୍ ଆଜ୍ଞା ନମସ୍କାର ମୋର ନାଁ ତରଣୀ ସେନ ସାହୁ ମୋର ଗାଁ ଅମିଲିପାଲି ଆମର ଅମିଲିପାଲି ଗ୍ରାମବାସୀ ଆମେ ବହୁତ ଅକ୍ଲାନ୍ତ ପରିଶ୍ରମ କରିକରି ପହିଲା ତ ବାବା ଯାତ୍ରା କଲୁ ବାବା ଯାତ୍ରାରେ ଆମେ ତିନ ପାର୍ଟି ସମ୍ପ୍ରଦା ବା ସଞ୍ଚାର ବାହା ଗାହା ଆଣିଥିଲୁ ସେଟା ରାତି ହେଲା ଦୁଇ ରାତିର ପ୍ରୋଗ୍ରାମ କରିଥିଲୁ କିନ୍ତୁ ଦୁର୍ଭାଗ୍ୟବଶତଃ ଧୋକା ପ୍ୟାନ୍ କରିବା ଦ୍ୱାରା ରାତି କରିପାରିଲୁ ଏବଂ ସେମାନେ ବି ପଲାଲେ ଆଉ ଆମେ ଚିନ୍ତା କଲୁ ଯେ ଯେକୌଣସି ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମଟେ କଲେ ଭଲ ହେତା ବୋଲି ଆମେ ଚିନ୍ତା କଲୁ ସବୁ ଗ୍ରାମବାସୀ ଏବଂ ଆମର ଯୁବ ସମାଜ ଆଉ ସାରା ପଶ୍ଚିମାଞ୍ଚଳରେ ସୁନାମ ଅର୍ଜନ କରିଥିବା ୟୁଟ୍ୟୁବରେ ଭାଇରାଲ ହେଇଥିବା ସୁନାମ ଅର୍ଜନ କରିଥିବା ସମସ୍ତ କଳାକାରମାନଙ୍କ ଦ୍ୱାରା ଯେନ୍ ଡଣ ପୁରା ସାରା ପଶ୍ଚିମ ଓଡ଼ିଶାରେ ଚହଳ ସୃଷ୍ଟି ମାରିଛେ ମାତୃଶକ୍ତି ଡଣ ଖର୍ଜୁରା ସେ ଆଜ୍ଞାମାନଙ୍କୁ ଆଣିଛୁ କାଲ କରବାର ଥିଲା ଏ ଧୋକା ଗରିଲ ପ୍ୟାନ୍ ଧୋକା ହେବା ଦ୍ୱାରା ଆମେ କାଲ କରିନପାରିଲୁ କିନ୍ତୁ ସେ ଭାଇମାନେ ବର୍ତ୍ତମାନ ଆମର ଗାଁ ଅଛନ୍ତା ଆଜି ବଢ଼େ ପୁନୁ ଡଣ ପ୍ରୋଗ୍ରାମ ଆରମ୍ଭ କରମୁ 6 ବଜେନୁ ତେଣୁକରି ମୁଇଁ ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ଅନୁରୋଧ କରୁଛେଁ ଯେ ଆପଣମାନେ ଆମର ଏ ଯେତେ ପାଖର ପାଖର ଅଞ୍ଚଳର ଆଜ୍ଞାମାନେ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ ଯେ ସମସ୍ତେ ଡଣ ଦେଖି ଆସିବେ ଆରୁ ଏ ଡଣର ମଜା ନେବେ ବହୁତ ବଢ଼ିଆ ଡଣେ ପୁରା ରେକର୍ଡ ସୃଷ୍ଟି କରିଥିବାର ଗୋଟେ ଡଣେ ସବୁ ପ୍ରଶ୍ନ ଉତ୍ତରରେ ଯିବା ସବୁ ପଚାର ଉଚାରରେ ଯିବା ସମ୍ବଲପୁରୀ ବି ନାଚଲେ ଯିବା ସବୁ ମିତିରେ ଯିବା ପିଲା ବୁଢ଼ା ସିଆନ ସୁଜନ ସମସ୍ତଙ୍କୁ ନେଇକରି ଡଣ୍ଟା କରାହେବା ବହୁତ ବଢ଼ିଆ ଡଣ ହେବା ସବୁ ଘିଚା ଟଣା ପ୍ରଶ୍ନ ଉତ୍ତର ପଚାର ଉଚାର ଡଣ ହେବା ହେନ୍ତା ଭେଷଡ଼ିଆ ଡଣ ହେବାର ନେନ ତେଣୁକରି ମୁଇଁ ହିନ୍ତି କରୁଛେଁ ବିନ୍ତି କରୁଛେଁ ଆପଣମାନଙ୍କୁ ଯେ ବିପୁଲ ସଂଖ୍ୟାରେ ଡଣ ଦେଖି ଆସୁନ୍ ଛଅ ବଜେନୁ ଆରମ୍ଭ ହେବା ଆରୁ ଆପଣମାନେ ଏଥିର ମଜା ନେବେ ଏବଂ ଉପଭୋଗ କରିବେ ନମସ୍କାର ଦେଖନ୍ତୁ ଆଜ୍ଞା ସେ ଆଜ୍ଞାମାନେ ଆମର ଲାଗି ବହୁତ ବିପୁଳ ପରିମାଣରେ ଏଇଟା ଆମକୁ ଆମ ଲାଗି ରନ୍ଧା ଚାଲିଛେ ସେ ଆଜ୍ଞାମାନେ ଏଇଟା ରାନ୍ଧୁଛନ୍ ଆଜ୍ଞା ଭଲସେ ରାନ୍ଧବେ କାଣା କାଣା କହିବେ କାଁ କହିଦଉନ୍ ଟିକେ ଆଜ୍ଞା କାଁ କାଁ ତୁ ରାନ୍ଧୁଛନ୍ ଯେ କାଣା ଟିକେ କହିଦଉନ୍ ଟିକେ ତରକାରୀ ଯାହା ବି ହଉ ବବା ଟିକେ କହିଦିଅ କାଣା ଟିକେ ଆଜି କାଁ କାଁ ତୁ ରାନ୍ଧୁଛ ବବା ଯାହା ବି ହଉ ଦେଖୁନ୍ ଆଜ୍ଞା ଆଜି ବହୁତ ଦେଖନ୍ ସେ ଆମର ଆଜ୍ଞା ଏଇଟା ମସଲା ଭାଜୁଛନ୍ ଆରୁ ଏଇଟା ସବୁ ଏଇଟା ଆମର ବବା ଏଇଟା ଆଜି ଡଣ ଦେଖମା ପୁଆ ଆର୍ ଦେଖୁନ୍ ଏଇଟା ସେ ଗାଁର ସ୍କୁଲରେ ଏଇଟା ଆମେ ଅଛୁ ଆର୍ ଏଇଟା ସେ ଗାଁର ଭଦ୍ର ବ୍ୟକ୍ତି ଆଜ୍ଞା ମାନେ ବହୁତ ଅଛନ୍ ସେ ଆଜ୍ଞା ମାନେ ଆଜି ଆମକୁ କହିଲେ ଆଜ୍ଞା ଆଜି ଡଣ ଦେଖମା କହିଦଉନ୍ ଆପଣ ପାଖରେ ଆପଣ ଅଞ୍ଚଳର ଲୋକ ସମସ୍ତେ ଆସୁନ୍ ବୋଲିକିରି ଆପଣ ଟିକେ କହିଦଉ ହଉ ହଉ ଠିକ୍ ଅଛି।